ନମସ୍କାର, ମୁଁ ପିଙ୍କି। ଆଉ ମୁଁ ହେଉଛି ଚନ୍ଦନ। ମୋ ବର। ବାସ୍ ବାସ୍, ତାଙ୍କ ବର। ଏଇଟା ଆଜି ହେଉଛି ଆମର ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍। ଆଉ ଆମେ ଚାହୁଁଥିଲୁ ଶିବ ପାଖରୁ ଷ୍ଟାର୍ଟ କରିବା ପାଇଁ। ଆମେ ଆସିଛୁ ଏଇଠି କୋଉଠି ବାବା? ଏଇଟା ହେଉଛି ଭୂଷଣ୍ଡେଶ୍ୱର। କ'ଣ ସେଗୁଡ଼ା? ବ୍ରତ, ବ୍ରତ। ସେଗୁଡ଼ା ବ୍ରତ ସବୁ ବାନ୍ଧୁଛନ୍ତି, ଆମେ ବି ବାନ୍ଧୁଛୁ। ଆଉ ମାନସିକ ଯାହାର ଯାହାର ଥିବ, ଯାହା ଆସିକି ଏଠି ମାନସିକ ସୂତା ବାନ୍ଧିପାରିବେ। ଆସନ୍ତୁ, ନନାଙ୍କୁ ପଚାରିକି ବୁଝିବା ମନ୍ଦିର ବିଷୟରେ କେମିତି କ'ଣ ନନା କହିବେ ଆମକୁ। କୁହନ୍ତୁ। ତ୍ରେତୟା ଯୁଗରେ ରାବଣ ଶିବଙ୍କୁ ତପସ୍ୟା କରିବା ପାଇଁ ବସିଥିଲେ। ତପସ୍ୟା କରିବା ପାଇଁ ବସିଥିଲେ କାରଣ ସେ ଶକ୍ତିଶାଳୀ ହେବା ପାଇଁ, ଶିବଙ୍କ ପାଖକୁ ଆତ୍ମଲିଙ୍ଗ ପ୍ରାପ୍ତ କରିବା ପାଇଁ। ତ ସେ ତପସ୍ୟା କରିକି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ତାପରେ ଶିବଙ୍କୁ ସେ ଶିବ ବି ତାଙ୍କୁ ତଥାସ୍ତୁ କରିଥିଲେ, ଆତ୍ମଲିଙ୍ଗକୁ ନେବା ପାଇଁ ମାନେ ଦେଇଥିଲେ ସେ। କିନ୍ତୁ ସର୍ତ୍ତ ରଖିଥିଲେ ଦେବାବେଳେ ଯେ ଯେତେବେଳେ ତୁ ଲଙ୍କାକୁ ନେଇକି ଯିବୁ, ଲିଙ୍ଗଟିକୁ ଯେଉଁଠି ଥରେ ରଖିବୁ ସେଠି ଆଉ ଉଠିବି ନାହିଁ। ସେ ସର୍ତ୍ତ ମାନିକି ରାବଣ ନେଇକି ଯାଉଥିଲେ ଲଙ୍କାକୁ। ରାଜା ଯିବା ରାସ୍ତାରେ ତାଙ୍କୁ ଦେବତାମାନେ ଭାବିଲେ ଯେ ଯଦି ଶିବ ତାଙ୍କୁ ତ ଲିଙ୍ଗଟା ଦେଇଦେଲେ, କିନ୍ତୁ ଦେବତାମାନଙ୍କୁ ସିଏ ରାବଣ ତ ଅସୁର, ସିଏ ଆଉ କିଏ ମାନିବ ନାହିଁ କାହାରିକି, ସର୍ବଶକ୍ତିମାନ ହେଇଯିବ, କେହି ତାକୁ ପରାସ୍ତ କରିପାରିବେନି। ସେଥିପାଇଁ ତାଙ୍କୁ କ'ଣ କରି ବିଷ୍ଣୁ କହିଲେ ଯେ ତାଙ୍କୁ ତାଙ୍କ ପେଟରେ ଗଙ୍ଗାକୁ ଆବାହନ କରନ୍ତୁ। ମାନେ ଶିବ ଆମର ରାବଣର ପେଟରେ ରାବଣ ଗଙ୍ଗାକୁ ଆବାହନ କରନ୍ତୁ, ତାହେଲେ ସେ ପରିସ୍ରା ଲାଗିବ, ମାନେ ସେ ରଖିବା ପାଇଁ ବାଧ୍ୟ। ତ ସେଥିପାଇଁ ଗଙ୍ଗା ତାଙ୍କ ପେଟରେ ପଶିଲେ। ସେ ମାନେ ରଖିଲା ପରେ ତାଙ୍କୁ ସେ ଗୋଟେ ମାନେ ଗଣେଶକୁ ଛଦ୍ମବେଶରେ ଏଠି ଗାଈ ଚରାଉଥିଲେ, ତାଙ୍କୁ ସେ ଲିଙ୍ଗଟାକୁ ଧରେଇକି ସେ ପରିସ୍ରା କରିବା ପାଇଁ ଯାଇଥିଲେ। ତାଙ୍କୁ କହିଥିଲେ ଯେ ରାବଣ କହିଲେ ଯେ ଏହାକୁ ଆଉ ରଖିବୁନି, ମୁଁ ଆସିବା ପର୍ଯ୍ୟନ୍ତ ଧରିଥିବୁ। ସେ କିନ୍ତୁ ପିଲାଟି ଆଉ ଧରି ପାରିଲାନି, ସେ ରଖିଦେଇଥିଲେ। ରଖିଦେଇছে। ତାପରେ ସେ ଚେଷ୍ଟା କଲେ ଆସିକି ଉଠିବା ପାଇଁ, ଉଠିଲେ ନାହିଁ। ସେ ଛାଡ଼ି ଦେଇକି ଚାଲିଗଲେ ଏଠୁ। ତାପରେ ଗୋଟେ ତାପରେ ଯୁଗ ଗଲା, ସେମିତି ଥିଲା ମାଟି ତଳେ। କାଳକ୍ରମେ ସମୁଦ୍ରର ଇଏରେ କି ମାଟି ତଳେ ଇଏ ପୋତି ହେଇଗଲେ। ଗୋଟେ ଯୁଗ ଗଲା ପରେ ଏଠି ଜଙ୍ଗଲ ସୃଷ୍ଟି ହେଇଯାଇଥିଲା। କଳି ଯୁଗରେ ସ୍ୱପ୍ନାଦେଶ ପରେ ଜଙ୍ଗଲ କାଟିକି ମାଟି ଖୋଳି ବାହାର କରାଗଲା କିଛି ଅଂଶଟା। ଉପରକୁ 6 ଫୁଟ, ତଳକୁ 6 ଫୁଟ ଥିଲା ସେତେବେଳେ, କିନ୍ତୁ 4-5 ଫୁଟ ଖୋଳେଇକି ଉପରେ ତାଳବଟରେ ପୂଜା ହେଉଥିଲା। ଠାକୁର ଢଳିକି ଥିଲେ କପି କଳରେ। ସେତେବେଳେ ଜଳେଶ୍ୱରରୁ ମାରୁଆଡ଼ି ଆସିକି ତାଙ୍କୁ କପି କଳରେ ଆଣିକି ସଜା କରିଥିଲେ କିଛିଟା ଅଂଶରେ। ଆଉ ନନା, ଏଠି ମନ୍ଦିର ମନ୍ଦିର ଆମର ମନ୍ଦିର ତ କହୁଛି ସେ ମନ୍ଦିର। ତାପରେ କିଛି ବର୍ଷ ଗଲା ପରେ ଗୋଟେ ମନ୍ଦିର ହେଇଥିଲା। ଆମ ପୂର୍ବତନ ବିଧାୟକ ଥିଲେ ପାତ୍ର, ସେ ଗୋଟେ ମନ୍ଦିର କରିଥିଲେ। ମନ୍ଦିରଟା ଲୁଣି ହେବାରେ ସବୁ ନଷ୍ଟ ହେଇଗଲା ମନ୍ଦିରଟା। ତାପରେ ତାକୁ ଭାଙ୍ଗିକି ପଥରରେ ଆମର ବର୍ତ୍ତମାନ ଯେ ବିଧାୟକ ଚନ୍ଦନ ଥିଲା, ସେ ବର୍ତ୍ତମାନ କରିବା ପାଇଁ ଚେଷ୍ଟା ଚାଲିଛନ୍ତି, ପଥରରେ କରୁଛନ୍ତି। ତଳୁ କାମ ସରିଯାଇଛି, ତଳ କାମ ଚାଲିଛି ପଥରରେ। ଉପରେ ପଥର ତିନି ଚାରିପଟେ ବସିଛି, ଚାଲିଛି। ଆଉ ପଇସା ପତ୍ର ପାଇଁ ଟିକେ ବନ୍ଦ ହେଇକି କାମଟା ଟିକେ ଇଏ ଚାଲିଛି ଆଉ। ଏଇ ଯୋଉ ଶିବଲିଙ୍ଗଟା ବଙ୍କା କ'ଣ ପାଇଁ ହେଇଛନ୍ତି ସେ ପ୍ରଥମରୁ ଉଠଉଥିଲେ? ସେମିତି ସେମିତି ପ୍ରଥମେ ଯେତେବେଳେ ମାଟି ତଳୁ ବାହାରିଥିଲେ, ସେ ପୁରା ଆହୁରି ଢଳିକି ଥିଲେ। କହିଲି ନା, ପଞ୍ଚାୟତଗଡ଼ ରାଜା ଯେତେବେଳେ ଥିଲେ, ସେ କପି କଳରେ ଟାଣିକି ସଜା କରିକି ତା ତଳେ କାଠର ସପୋର୍ଟ ଦେଇଥିଲେ। ଶକ୍ତି ତଳେ, ଏ ଗୁଲେଇ ଯେ ଶକ୍ତି ତଳଟା ଅଛି, ସେଟା ସପୋର୍ଟ ଦେଇକି ରଖିଥିଲେ। ଏବେ ତାକୁ ବାହାର କରିକି, ସେ କାଠଟାକୁ ବାହାର କରିକି ତଳକୁ ଯେତେବେଳେ ବୋରିଂ ହେଲା, ବାହାର କରିକି ଏବେ ପଥରର ଚାରିପଟେ 6ଟି ଖମ୍ବ ଦିଆହେଇଛି, ତାକୁ ସପୋର୍ଟ ଦେଇକି ରଖାହେଇଛି। ଆଉ ଏବେ ସଜା କରାହେଇନି, ଯେମିତି ଥିଲେ ସେମିତି ରଖାହେଇଛି, ଆଉ କରାଯିବନି। ତାଙ୍କର କିମ୍ବଦନ୍ତୀ ଯେମିତି ଅଛି ଗୋଟେ ଆଗରୁ, ସେମିତି ରହିବ ସବୁ କରା। ଏଇଟା କେତେ ମାନେ କେତେ ବର୍ଷ ହବ କି ଏଇଠି ଆମର ଏଇଟା ଶିବଲିଙ୍ଗ ଚାରି ପୁରୁଷ ଅଛନ୍ତି? ହେଲା। ଚାରି ପୁରୁଷ। ଏବେ 110 ବର୍ଷ ହବ ଆଉ। ପୂଜା, ଓହୋ, ପୂଜା ତାପରେ ଏମିତି ହଉଛନ୍ତି। ମାନେ ମନ୍ଦିର ହେଇଥିଲା ଯୋଉ ଭାଙ୍ଗିଗଲା ପରେ, କେବେ ମନ୍ଦିର କେତେ ଦିନ ହେଲା ହେଇଥିଲା କି? ମନ୍ଦିରଟା ହେଇଗଲାଣି 10-30 ବର୍ଷ ଆଗରୁ ହେଇଥିଲା ମନ୍ଦିରଟା। ସେ ମନ୍ଦିରଟା ଭାଙ୍ଗିଗଲା, ଏଇ 4 ବର୍ଷ ହେଲା ଭଙ୍ଗା ହେଇଛି, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ପୁଣି ପଥରରେ ହେଉଛି ଆଉ। ପଥରରେ ହେଉଛି ଆଉ ଏମିତି ଅଛି। ଟେମ୍ପୋରାରୀ ଭିତରଟା ହେଇଛି, ଟେଣି ପଡ଼ିଛି, ଟେମ୍ପୋରାରୀ ଅଛି। ସବୁଠୁ ଏଇ ଯୋଉ କେତେ ଫୁଟ ଅଛନ୍ତି ଶିବଲିଙ୍ଗ? ଉପରକୁ 6 ଫୁଟ, ତଳେ 6 ଫୁଟ। ତଳେ ପୁଣି 6 ଫୁଟ ଅଛନ୍ତି 12 ନା? ଫୁଟ। ଓହୋ। ଏଇଟା ଯୋଉ ମାନେ ତଳୁ ବାହାରିଛନ୍ତି ନା? ମାଟି ତଳୁ। ଆଉ ଟିକେ ଜାଗର ଫାଗର ହୁଏ ନା? ସବୁ ହୁଏ। ଶିବଙ୍କର ଯାହା ପର୍ବ ଏଠି ସବୁ ହୁଏ। ଚଡ଼କ